फिल्मी ट्रेडिशन हिसाब से आम गोटे आउ गोटे कार्यक्रम आम बाकी रही जाइए सेटा हूँ मुहूर्त सॉट जेनटा कह जाए मुहूर्त सॉट माने आम गोटे फिल्म रो गोटे सीन रो गोटे अंश आपण मान सामने से देखा जाऊँ से तार पर ବାକି ପାଉଚ ତୁ ଗଗନ କେହି କର୍ପୋରେସନ ଇଲେକ୍ସନ ତୁ ଉଠଉଛୁ ସେଟା ବି ଜଗଦୀଶ ଆଗେଷ୍ଟ ଚାଲ ଲକ୍ କର ତୁ ଯେନ୍ଟା ଶୁଣିଛୁ ନା ଠିକ୍ ଶୁଣିଛୁ ଆଗରୁ ତ କେବେ ଭାବି ନଥାଏ ଲେକିନ୍ ଏଠି ତୁ ଯେନ୍ଟା ଶୁଣିଛୁ ହେଟା ହିଁ ହେବ ତୁ ହିଁ ରଘୁକେ ନାଇଁ ଜାଣି ତୋ ରଘୁକେ କହିବୁ ମୋ ସାଙ୍ଗେ ଡାଇରେକ୍ଟ ସାମ୍ନା ଶୁଣି କଥା ହେଲ୍ତା ତୁ ଚେଲା ଚୋପଡ଼ା ଚାମଚା ମାନଙ୍କୁ ଧରିକି ନାଇଁ ପଠାବ ଏ ର ମୁଇଁ କଥା ଲାଗୁଛେ ନା ଦୁଆନ ଅଛୁ ଫୋନ ଗରମ ଅଛି ଦେବା ଫିଲ୍ମରେ ଆମେ ଆସୁଛୁ ହିରୋ ଆଉ ହିରୋଇନ୍ ହେଇକରି ଆଉ ଆମେ ବହୁତ ଚେଷ୍ଟା କରମୁ ବହୁତ ଚେଷ୍ଟା କରମୁ ଆପଣମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନ୍ କରବାର୍ ଲାଗି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେ ଫାର୍ଷ୍ଟ ଟାଇମ୍ରେ ଗୋଟେ ବହୁତ ଖୁସି ଲାଗୁଛେ କି ସିଙ୍ଗର୍ନୁ ଗୋଟେ ଆକ୍ଟର୍ ହେବାର୍କେ ମୁଁ ଯାଉଛେ ଆଉ ମାନି ବହେନ ସେଠି ଅଛନ୍ ମାନେ ଆମର ଫ୍ୟାନ୍ମାନଙ୍କର ନାହିଁ ସାରା ପଶ୍ଚିମ ଓଡ଼ିଶାର ଆଶୀର୍ବାଦ ଦରକାର ଆମକୁ ଯେ ଆମେ କେନ୍ତା କରି ଫିଲ୍ମକେ ପୁରା ଭଲ ଭାବେ ପଶ୍ଚିମ ଓଡ଼ିଶାକେ ଦେଖେଇ ପାରମୁ ହେଥିଲାଗି ସାରା ପଶ୍ଚିମ ଓଡ଼ିଶାର ଆଶୀର୍ବାଦ ଆମକୁ ଦଉନ୍ ଆମେ ଆଶୀର୍ବାଦ ମାଗୁଛୁ ଜୁହା ଜେମା ସମରେ ଦାଦା ସବୁ କଥା କହିଦେଲେ ନ ବସ୍ ମୁଁ ଏତିକି କହିମି ଯେହେତୁ ଦାଦାକେ ଆପଣମାନେ ପୁରା ପପୁଲାର ସିଙ୍ଗର ହିସାବରେ ଜାଣିସାରିଛନ୍ ଆଉ ତାଙ୍କର ସାଙ୍ଗେ ମୋତେ ଗୋଟେ ଅପରଚୁନିଟି ମିଳିଛି ଗୋଟେ ସର୍ଟ ମୁଭି ହିସାବରେ ତାଙ୍କର ସାଙ୍ଗେ ଲିଡ୍ ଆକ୍ଟ୍ରେସ୍ ହିସାବରେ ତ ବହୁତ ହି ଏକ୍ସାଇଟେଡ୍ ଆଉ ବହୁତ ହି ଖୁସି ଅଛେ ଆପଣମାନେ ଯେନ୍ତା ଭଲ ପାଇବା ମୋତେ ଦେଇ ଆସିଛନ୍ ଦାଦାକେ ବି ଦେଇ ଆସିଛନ୍ ଏନ୍ତା ଭଲ ପାଇବା ଆପଣମାନେ ଏଇ ମୁଭିରେ ବି ଆପଣମାନେ ଦଉ ଆଉ ଏତିକି ନା କହିମି ଆଉ ମେନ୍ କରି ଆମେ କହିମୁ ଯେ ଜେ ବି ଫିଲ୍ମ ପ୍ରଡ଼କ୍ସନ୍ ଆଉ ଏଲ୍ବି ପ୍ରଡ଼କ୍ସନ୍ ସେମାନେ ଆମର ଏଇ ମୁଭିକେ ସପୋର୍ଟ କରୁଛନ୍ ଆଉ ଏଥିରେ ଜଗୁ ଦାଦା ଅଛନ୍ ଆଉ ଭକ୍ତ ଡାଇରେକ୍ଟର ଆଜ୍ଞା ଭକ୍ତ ପ୍ରସାଦ ବାରିକ ଡାଇରେକ୍ଟର ଅଛନ୍ ତ ସମସ୍ତେ ପୁରା ମିଶିକିନା ଟିମ୍ ହିସାବରେ ଆମେ କାମଟେ କରୁଛୁ ଆଉ ଆଶା କରୁଛୁ ଯେ ଆପଣମାନଙ୍କଠୁ ଭଲ ପାଇବା ଆଶୀର୍ବାଦ ମିଳିବ